ସୁବୁଝିବା କି ଆଜ୍ଞା? ହଁ ଆଜ୍ଞା, ଶୁଭୁଛି, କିଆର ଅଛି, ଯତ୍ନ ହବ, ମୁଁ ଆପଣଙ୍କୁ ଜଣେଇବି, ଆପଣ ଆଲୋଚନା କରିଛନ୍ତି। ବ୍ରହ୍ମାନନ୍ଦ ସୁଧାଧାରା ପ୍ଲାବିତ ମୁଖମଣ୍ଡଳମ୍ ବନ୍ଦେ ତ୍ୱାମ୍ କରୁଣା ସିନ୍ଧୁମ୍ ଚିନ୍ମୟମ୍ ପୁରୁଷୋତ୍ତମମ୍। ପ୍ରାଣର ଠାକୁର ମୋର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଳଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଭକ୍ତିପୂତ ପ୍ରଣାମ, ତଥା ଗୁରୁ ପରିବାରର ପ୍ରତି ପ୍ରତ୍ୟେକ ସଦସ୍ୟଙ୍କ ଶ୍ରୀଚରଣରେ ମୋର ଭକ୍ତିପୂତ ପ୍ରଣାମ ଜଣାଏ। ଆଜି ଏଇ ଯେ 637ତମ ଦିବସୀୟ ଭର୍ଚୁଆଲ ସତ୍ସଙ୍ଗ ହିମ୍ ବିସିସି ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି, ଏଇ ସତ୍ସଙ୍ଗର ବରେଣ୍ୟ ପୁରୋଧା ଋତିକ ଦେବତା, ଯୋଗଯୁକ୍ତ ହୋଇଥିବା ଅନ୍ୟାନ୍ୟ ଋତିକ ଦେବତା ମଣ୍ଡଳୀ, ଅଧୈର୍ଯ୍ୟ ଯାଜକ କର୍ମୀ ଭାଇମାନେ, ପ୍ରାଣର ଗୁରୁ ଭ୍ରାତା ମଣ୍ଡଳୀ, ଭକ୍ତିଶିଳା ମାଆମାନେ, ସ୍ତୁତି ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାଏ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟ ଗୁରୁ ପ୍ରଣାମ ନିବେଦନ କରେ। ତେଣୁ ଆଜି ଏ ପୁଣ୍ୟ ଲଗ୍ନରେ ମୁଁ ଆପଣମାନଙ୍କ ସହିତ ଯୋଗଯୁକ୍ତ ହୋଇ ନିଜକୁ ବଡ଼ ସୌଭାଗ୍ୟବାନ ମନେ କରୁଛି, କାରଣ ଭକ୍ତମାନଙ୍କ ମେଳରେ ବସି ନିଜ ଭାବର ଆଦାନ ପ୍ରଦାନ କରିବାଟା ହିଁ ହେଉଛି ଏଇ ଯେ ମାନେ ସତ୍ସଙ୍ଗରେ ଏ ସୁଯୋଗ ଆମେ ପାଉଛେ। ଯେଉଁ କଥା ଗୀତାରେ ମଧ୍ୟ କୁହାଯାଇଛି, କଥୟନ୍ତ ପରସ୍ପରଂ ବୋଧୟନ୍ତ ସମାଂ ନିତ୍ୟମ୍ ତୁଷ୍ୟନ୍ତି ଚ ରମନ୍ତି ଚ। ତେଣୁ ପରସ୍ପର ଭିତରେ ଆମେ ଭାବର ଆଦାନ ପ୍ରଦାନ କରିବା, ତା ଭିତରେ ଆମେ କେହି ଜ୍ଞାନୀ ପଣ୍ଡିତ କେହି ନୁହୁଁ। କାରଣ ମୁଁ ଯେତିକି ଭାବେ ସର୍ବଜ୍ଞାନର ଅଧିକାରୀ ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶ ସ୍ତ୍ରୀ ଜ୍ଞାନ ବୈରାଗ୍ୟ ସେ ସବୁ ହିଁ କେବଳ ତାଙ୍କଠାରେ ପୂର୍ଣ୍ଣ ମାତ୍ରାରେ ଅଛି, ଆମ ପାଖରେ ପୂର୍ଣ୍ଣ ମାତ୍ରାରେ ନାହିଁ। ତେଣୁ ଆମେ ଜ୍ଞାନୀ ପଣ୍ଡିତ ଇତ୍ୟାଦି କିଛି ନୁହୁଁ, କେବଳ ତାଙ୍କୁ ଧରିକିରି ଚାଲିଛେ, ଟିକେ ଭଲ ପାଇଛେ। ସେଇ ଭଲ ପାଇବାର ପରସ ଟିକେ ମୁଁ କେତେ ଭଲ ପାଇଛି, ଆପଣ କେତେ ଭଲ ପାଇଛନ୍ତି, ଏଇ ପରସ୍ପର ଭିତରେ ସେଇ ଭଲ ପାଇବାକୁ ଟିକେ ବାଣ୍ଟିବା, ଏଇଟା ହିଁ ଏଇ ସୁଯୋଗ ମୁଁ ପାଇଥିବାରୁ ନିଜକୁ ସୌଭାଗ୍ୟବାନ ମନେ କରୁଛି। ଆଉ ଆଜି ଯେଉଁମାନେ ଭଜନ କୀର୍ତ୍ତନ କୋରସ ଇତ୍ୟାଦି କଲେ ଏବଂ ଭୋଗ ଦେଇଛନ୍ତି ଯେଉଁ ଲିଲିମା ଆଉ ତଥା ଯୋଗଯୁକ୍ତ ହୋଇଥିବା ସମସ୍ତ ଭାଇ ଓ ମାଆମାନଙ୍କର ସର୍ବବିଧ କଲ୍ୟାଣ ପାଇଁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ପ୍ରାର୍ଥନା କରେ। ଖୁବ୍ ସୁନ୍ଦର ଭାବରେ ପ୍ରସଙ୍ଗଟି ଆଲୋଚନା ରଖିଛନ୍ତି ଆମର କଣ୍ଠଶିଳ୍ପୀ ଯାଜକ କର୍ମୀ ସରୋଜ ଭାଇ, ସେ ଖାଲି କଣ୍ଠଶିଳ୍ପୀ ନୁହନ୍ତି, ଯାଜନ ମଧ୍ୟ ଖୁବ୍ ବାସ୍ତବ ଯାଜନ କରିଛନ୍ତି, ଏଥିରେ ଭୁଲ ଭଟକା କିଛି ନାହିଁ। ତେଣୁ ଶାସ୍ତ୍ର ପୁରାଣରୁ ବହୁତ କଥା ଉଦାହରଣ ଦିଆଯାଇଛି ଇଷ୍ଟବୃତ୍ତି ସମ୍ପର୍କରେ, କାରଣ ସଞ୍ଜୀବ ଭାଇଙ୍କର ଯେ ମୁଁ ପରମପିତାଙ୍କ ଚରଣରେ ପ୍ରାର୍ଥନା କରୁଛି ସଞ୍ଜୀବ ଭାଇକି ମୁଁ ସେଇ କଥା କହୁଥିଲି, ଯାହା ହଉ ଆପଣମାନଙ୍କର ଏ ଯେଉଁ ପ୍ରେରଣା ଆମମାନଙ୍କୁ ଟିକେ ଅନୁଶୀଳନ କରିବାର ସୁଯୋଗ ଦେଇଛି, ଅନୁସନ୍ଧିଛୁ ମନ ନେଇକି ଚଳିବାର ମାନେ ପ୍ରୟାସ ଆମେ କରିଛୁ, ନହେଲେ ଆଧିରେ ଆମେ ଆମର ମାନେ ଅଧିକ କିଛି ନାହିଁ। ତେଣୁ ତାଙ୍କ ନାଁ ସଞ୍ଜୀବ, ସେ ସମ୍ୟକ ରୂପେ ଦୀର୍ଘାୟୁ ଜୀବନ ଲାଭ କରନ୍ତୁ ପରମପିତାଙ୍କ ଚରଣରେ ପ୍ରାର୍ଥନା କରୁଛି। ଏବେ ଯାହା ହଉ ଏ ଯେ ଇଷ୍ଟବୃତ୍ତିର ପ୍ରସଙ୍ଗ ସୁଦୂର ପ୍ରସାରୀ 2-3 ଦିନ ହେଲା ଧରି ଏ ଆଲୋଚନା ଚାଲିଛି, ଆଉ ମୁଁ ସେ ଇଷ୍ଟ ବୃତ୍ତି ଏସବୁ ଯେଉଁ ଅର୍ଥ ଶବ୍ଦର ଅର୍ଥ ଆଗରୁ ଆମର ବିଜୟ ଭାଇନା ଥିଲେ, ତା ପୂର୍ବରୁ ଅନ୍ୟ ଭାଇମାନେ ମଧ୍ୟ ଥିଲେ, ଇଶ ଧାତୁରୁ ଇଷ୍ଟ ଶବ୍ଦର ଉତ୍ପତ୍ତି ହେଇଛି, ଯାହା ହେଉଛି ଇଚ୍ଛା କରିବା। ପୁଣି ଇଶ ଧାତୁ 2 ପ୍ରକାର ଅଛି ଆଜ୍ଞା, ଗୋଟେ ହେଉଛି ମୂର୍ଦ୍ଧ୍ନ ଇଶ ଧାତୁ, ଆଉ ଗୋଟେ ହେଉଛି ତାଳବ୍ୟ ଇଶ ଧାତୁ। ଆଉ ଇଶ ଧାତୁ ଯେଉଁ ମୂର୍ଦ୍ଧ୍ନ ଇଚ୍ଛାୟାମ ଏବଂ ଇଶ ଧାତୁ ତାଳବ୍ୟ ଯେଉଁ ଗୋଟାକ ସେଇଟା ହେଉଛି ଐଶ୍ୱର୍ଯ୍ୟ। ତେଣୁ ସମଗ୍ର ଐଶ୍ୱର୍ଯ୍ୟ ଯାହାଙ୍କ ଠାରେ ଅଛି ସେ ହେଲେ ଈଶ୍ୱର, ତେଣୁ ଇଶ ଧାତୁରୁ ଈଶ୍ୱର ଶବ୍ଦ ସୃଷ୍ଟି ହେଇଛି। ଏବଂ ଇଏ ଯେଉଁ ଇଶ ଧାତୁରୁ ଇଚ୍ଛତି ଇଚ୍ଛତ ହୋଇଛନ୍ତି ତାର ରୂପ ହୁଏ, ଏ ଇଶ ଧାତୁରୁ ଇଚ୍ଛା କରିବା ଚାହିଁବା ବା କାମନା କରିବା ଇତ୍ୟାଦିକୁ ବୁଝାଏ। ତାହେଲେ ପ୍ରତ୍ୟେକ ମଣିଷ ଜୀବନରେ କ'ଣ ଚାହେଁ ନା ଯେଉଁ କଥା ହେଉଛି ଈଶ୍ୱର ପ୍ରାପ୍ତି ହିଁ ସମସ୍ତେ ଚାହାନ୍ତି, ମାନେ ଜୀବନରେ ଉଦ୍ଦେଶ୍ୟ ହେଲ ସଦ୍ଗୁରୁକେ ପାୱା ତାଇ ଜନ୍ୟ ଧରାର ବୁକେ ପୁନଃ ଆଶା ଯାୱା, ଆମେ ସମସ୍ତେ ତାଙ୍କୁ ଚାହୁଁ, ସେ ହେଉଛି ଆମ ସମସ୍ତଙ୍କର ପ୍ରିୟ, ଖାଲି ପ୍ରିୟ ନୁହଁ ପ୍ରିୟତମ ସେ। ତେଣୁ ତାଙ୍କୁ ଯେତେବେଳେ ଆମେ ଚାହୁଁଛେ, ସେଇ ଚାହିଁବାର ମନର ମଣିଷଙ୍କୁ ଆମେ କେମିତି ଭୃଇ ଓ ଭରଣ ପୋଷଣ ଏ ହେଉ ଯେଉଁ ଧାତୁଟି ଅଛି ଭ୍ରୁ ଧାତୁ ଯେଉଁ ଦେଇଛି ଭୃତି, ଭ୍ରୁ ଧାତୁର ଅର୍ଥ ହେଉଛି ଭରଣ ପାଳନ ପୋଷଣ ଏବଂ ଧାରଣ। ପ୍ରଥମ କଥା ହେଲା ଭ୍ରୁ ଧାତୁର ଅର୍ଥ ହେଉଛି ଧାରଣ କରିବା,
ସେଇ ଇପ୍ସିତ ମଣିଷ ଯିଏ ଆମର ମନର ମଣିଷ ଯିଏ ତାଙ୍କୁ ଜାବୁଡ଼ି ଧରିବାକୁ ହବ। ଯେମିତି ଆମର ସରୋଜ ଭାଇ ଏ ଯେ ଭଜନ ଗାଇଲା ବେଳେ କେଡ଼େ ସୁନ୍ଦର ଟ୍ୟୁନିଂ ସବୁ ଦିଅନ୍ତି, ସେଦିନ ଆଲୋଚନା ପ୍ରସଙ୍ଗରେ ଠିକ ସେ ଠାକୁର ଭକ୍ତମାନଙ୍କ ମେଳରେ ବସି ଆଲୋଚନା କରୁ କରୁ କହିଲେ ଏରେ ଏରେ ଏ ସେଦିନ ଏ ଯେ ଯାତ୍ରା ଏ ଧୂନ ତୋଲେଥିଲେନ୍, ମାନେ କେମିତି କଥାଟା ଠାକୁର କହୁଛି, ସେଦିନ ଯେ ଯାତ୍ରା ଏ ଧୂନ ତୋଲେଥିଲେନ୍, ଧା ଧି ତେରେ କେତେ ନାଁରେ, ଧା ଧି ତେରେ କେତେ ନାଁରେ, ଏ ଯୋଉ ଧୂନ ତୋଲିଥିଲେନ୍। ଏଇ କଥାଟା ଯେତେବେଳେ ଠାକୁର କହୁଛନ୍ତି ଏଇ ଧା ଧି ତେରେ କେତେ ନାଁରେ ଯୋଉ କଥା ହଉଛି, ଠାକୁର କହୁଛନ୍ତି ପ୍ରଥମେ ଆପଣ ଗୀତ ବୋଲନ୍ତୁ, ତବଲା ବଜାନ୍ତୁ, ଯେକୌଣସି ବାଦ୍ୟ ବଜାନ୍ତୁ, ଯାହା କିଛି କରନ୍ତୁ, ତେଣୁ ଧା ଧି ତେରେ କେତେ ନାଁରେ ଠାକୁର ଆଲୋଚନା ପ୍ରସଙ୍ଗରେ କହୁଛନ୍ତି। ପ୍ରଥମେ ହଉଛି ଧା, ଧା ଧାତୁ ଅର୍ଥ ହଉଛି, ଧାର ଅର୍ଥ ହଉଛି ଧାରଣ କରିବା, ତେଣୁ ଇଷ୍ଟ ଭୃତି ଯାହା କହୁଛେ ଭ୍ରୁ ଯୋଉ ଧାରଣ କରିବା, ଭୂ ଯୋଉ ଧାରଣ ପୋଷଣ ଇଏ ହଉ, ଯେ ତାଙ୍କୁ ପ୍ରଥମେ ଜାବୁଡ଼ି ଧରିବାକୁ ହବ, ଧା ଧି। ତାପରେ ଠାକୁର କେମିତି କହୁଛନ୍ତି, ଆଗ ତୁମେ ତବଲା ଶିଖିବାକୁ ହେଲେ ବା ହାରମୋନିୟମ ଶିଖିବାକୁ ହେଲେ ଜଣେ ଗୁରୁଙ୍କୁ ଧାରଣ କରିବାକୁ ପଡ଼ିବ, ଜାବୁଡ଼ି ଧରିବାକୁ ପଡ଼ିବ, ଏବଂ ତାଙ୍କର ମନ ଲାଖି ତାଙ୍କ ନିର୍ଦ୍ଦେଶ ମାଫିକ ଚଳି ମାନେ ସାଧନ କରିବାକୁ ପଡ଼ିବ। ତାପରେ କ'ଣ ହବ ନା ଧି, ଧା ଧି, ଧି ମାନେ ହଉଛି ବୁଦ୍ଧି, ଜ୍ଞାନ, ଜ୍ଞାନଟା କ'ଣ ହବ ନା ବିସ୍ତାରିତ ହେଇ ହେଇ ଚାଲିବ, ଆଗ ଧରିବାକୁ ହବ, ତାପରେ ଯାଇ ଜ୍ଞାନ ବିକାଶ ହବ, ବିକଶିତ ହବ, ତାପରେ ତୁମେ ତାରକାଟ ନାଁରେ ଯାହା କହୁଛ କୁହ। କେତେ ସୁନ୍ଦର ଭାବରେ ଠାକୁର କହୁଛନ୍ତି, ତେଣୁ ଜୀବନରେ ଆମର ଯିଏ ଇପ୍ସିତ ଯିଏ ପ୍ରିୟତମ ଯିଏ ତାଙ୍କୁ ସର୍ବପ୍ରଥମେ ଆମେ ଧାରଣ କରିବା ଏବଂ ତାଙ୍କର ପାଳନ କଲେ ତାଙ୍କୁ ନିଜ ଭିତରେ ନିଜର ଚାଲିଚଳନ ଆଚାର ବ୍ୟବହାର ଭିତରେ ରକ୍ଷା କରି ଚାଲିବା ଏବଂ ତାଙ୍କୁ ପୋଷଣ ଦେଇକିରି ପୁଷ୍ଟ କରି ଚାଲିବା, ସମ୍ବର୍ଦ୍ଧିତ କରି ଚାଲିବା, ସାରା ଜଗତରେ ଯେମିତି ତାଙ୍କୁ ବିସ୍ତାରିତ କରି ଚାଲିବା, ଘରେ ଘରେ ଦ୍ୱାରେ ଦ୍ୱାରେ ଯୋଉ ଯୋଉ ଆଚାର୍ଯ୍ୟ ଦେବଙ୍କର ଆଦେଶ ନିର୍ଦ୍ଦେଶ ଯୋଉ ରହିଛି 3.5 କୋଟି ଦୀକ୍ଷାରେ ଉଦ୍ଭିନ୍ନ ହେଇ ଉଠିବା, ତାଙ୍କୁ ପୋଷଣ ଦେଇ ଚାଲିବା ଏବଂ ତାପରେ ତାଙ୍କୁ ଭରଣ କରିବା, ଭରଣ କରିବା ମାନେ ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଧରିବା, ତାଙ୍କୁ ରକ୍ଷା କରି ଚାଲିବା ଏବଂ ତାଙ୍କୁ ମାନେ ସର୍ବତ୍ର ପ୍ରସାରିତ କରି ଚାଲିବା, ଆଉ ତାପରେ ରହିଲା ତାଙ୍କୁ ଭରଣ କରିବା, ଭରପୁର କରି ତୋଳିବା, ତାଙ୍କ ଉଦ୍ଦେଶ୍ୟରେ ପ୍ରୀତି ଅର୍ଘ୍ୟ ନିବେଦନ କରିବା, ଏଇଟା ହିଁ ହେଉଛି ତା କାରଣ ମୁଁ ତାଙ୍କୁ ଜୀବନରେ ଚାହେଁ, ସେ ମୋର ପ୍ରିୟତମ, ମୋ ସ୍ତ୍ରୀକି ଭଲ ପାଏ, ପୁଅକୁ ଭଲ ପାଏ ବା ଯାହାଙ୍କୁ ଭଲ ପାଏ ତାଙ୍କ ପାଇଁ କିଛି କରେ ନା, ଭଲବାସା, ଭଲବାସା ଠାକୁର କହୁଛନ୍ତି ଯାହା କରେ ଭଲବାସା ମାନେ ଭାଲତେ ବାସା କରେ, ଯାହାଙ୍କୁ ମୁଁ ଭଲ ପାଏ ତାର ଭଲ କେମିତି ହବ, ତୁମେ ସୁଖରେ ରୁହ, ତୁମେ ଶାନ୍ତିରେ ରୁହ, ତୁମେ ଆନନ୍ଦରେ ରୁହ, ତୁମେ ଦୀର୍ଘାୟୁ ହୁଅ, ତୁମେ ଏମିତି ଯାବତ ଚନ୍ଦ୍ର ସୂର୍ଯ୍ୟ ମାନେ ଯେପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ଅତ ଦାତ ହେଉଛନ୍ତି ତୁମେ ଏଇଭଳି ଭାବରେ ଅବସ୍ଥାନ କରି ରୁହ, ଜୀବନ୍ତ ଜାଗ୍ରତ ହେଇକିରି ରୁହ, ତେଣୁ ତାଙ୍କୁ ମୁଁ ଭଲ ପାଏ, ତେଣୁ ତାଙ୍କୁ ପ୍ରୀତି ଅର୍ଘ୍ୟ ଦବା ପାଇଁ ଆମର ଶାସ୍ତ୍ର ପୁରାଣ ସବୁଥିରେ ମଧ୍ୟ ବହୁ ମାନେ ଏଇଟା ଆର୍ଯ୍ୟ ମୁନି ଋଷି ମାନଙ୍କର ମାନବ ସଭ୍ୟତା ଆରମ୍ଭରୁ ହିଁ ଏ ଧାରାଟା ରହିଆସିଛି, କିନ୍ତୁ ତାହା କାଳକ୍ରମେ ଅବଲୁପ୍ତ ହେଇଯାଇଛି, ତାହା ବର୍ତ୍ତମାନ ଅନ୍ୟ ପ୍ରକାରରେ ବ୍ୟବହୃତ। ସେଥିପାଇଁ ଉପନିଷଦରେ ମହର୍ଷି ବ୍ୟାସଦେବ କହୁଛନ୍ତି, ଓଂ ଶାବାସ୍ୟମିଦଂ ସର୍ବଂ ଯତ୍ କିଞ୍ଚିତ୍ ଜଗତ୍ୟଂ ଜଗତ୍ତେନ ତ୍ୟକ୍ତେନ ଭୁଞ୍ଜିତ ମା ଗୁରୁଧ କଶ୍ୟସି ଧନମ୍, କହୁଛନ୍ତି ଆରେ କଶ୍ୟସି ଧନମ୍, ଧନମ୍ କଶ୍ୟସିତ୍, ତୁମେ ଏଇ ଯୋଉ ଧନ ଅର୍ଜନ କରୁଛ ତାକୁ ସାଙ୍ଗରେ ଆଣିକିରି ଆସିଥିଲ ନା, ତାକୁ ସାଙ୍ଗରେ ନେଇକିରି ଯିବ, ଧନମ୍ କଶ୍ୟସିତ୍, ଧନ କାହାର, ମା ଗୁରୁଧ, ଏ ଧନ ପ୍ରତି ତୁମେ ଆସକ୍ତ ହୁଅ ନାହିଁ, କାହିଁକି ନା ଈଶାଭାଷ୍ୟମିଦଂ ସର୍ବଂ ଯତ୍ କିଞ୍ଚିତ୍ ଜଗତ୍ୟାମ୍ ଜଗତ୍, ଏଇ ଜଗତରେ ଯାହା କିଛି ସବୁ ଦେଖିବାକୁ ପାଉଛ ଇଏ ସବୁ ଈଶ୍ୱରଙ୍କର ଏବଂ ଈଶ୍ୱରଙ୍କ ଠାରେ ହିଁ ନିହିତ ଅଛି, ତେଣୁ ତାଙ୍କ ଦୟା ତାଙ୍କ ଆଶୀର୍ବାଦରୁ ଆମେ ପାଣି ପବନ ଖାଦ୍ୟ ବସ୍ତ୍ର ଆଲୋକ ଯାହା କିଛି ସବୁ କିଛି ଆମେ ତାଙ୍କ ଦୟାରୁ ପାଉଛୁ, ସେଇଥିପାଇଁ ଏ ତାଙ୍କ ଦୟାରୁ ପାଉଛୁ, ସିଏ ଯେତେବେଳେ ଦୟା ଏ ଶରୀର ପ୍ରତି ଦୟାଟା ଆମର ତାଙ୍କର କ୍ଷୀଣ ହେଇଯିବ ସେତେବେଳେ ଆମେ ମଧ୍ୟ ଏ ଧରାଧାମରୁ ବିଦାୟ ନବା, ତେଣୁ ତେନ ତେନ ଭୁଞ୍ଜିତା, ତେଣୁ ତାଙ୍କ ଉଦ୍ଦେଶ୍ୟରେ ତ୍ୟାଗ ପୂର୍ବକ ପ୍ରଥମେ ତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ଭୁଞ୍ଜିଥା, ଉପଭୋଗ କର, ଅନାସକ୍ତ ଭାବରେ ଉପଭୋଗ କର, କାରଣ ଏ ଧନ ସମ୍ପତ୍ତି ମା ଗୁରୁ ଧନ ଧନ ଯୌବନ ଗର୍ଭଂ ହରତି ନିମେଷତ କାଳ ସର୍ବଂ ମାୟାମୟମିଦମ ଅଖିଳମ ଜ୍ଞାତ୍ୱା ବ୍ରହ୍ମ ପଦଂ ତ୍ୱଂ ପ୍ରବିଶ ବିଦିତ୍ୱା, ଏ ଧନ ସମ୍ପତ୍ତି ସ୍ତ୍ରୀ ପୁତ୍ର ଏସବୁ ମାୟାମୟ, ଏଥିରେ ତୁମେ
ମାନେ ଏହାକୁ ଭଲ ଭାବରେ ବୁଝି ବ୍ରହ୍ମପଦଂ ପ୍ରବିଶ ବ୍ରହ୍ମପଦକୁ ଅନୁସରଣ କରିକିରି ଚାଲ ବ୍ରହ୍ମପଦକୁ ବ୍ରହ୍ମ ଧାରାରେ ଚାଲିବାକୁ ଚେଷ୍ଟା କର ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ତେଣୁ ଏଇଟା ଈଶାବାସ୍ୟ ଉପନିଷଦରେ ସୁନ୍ଦର ଭାବରେ ଏଇ ଇଷ୍ଟଭୃତ୍ତିର ମହତ୍ଵକୁ ବର୍ଣ୍ଣନା କରାଯାଇଛି ଠିକ ସେହିଭଳି ଭାବରେ ମଧ୍ୟ ଆମର ମାନେ ଯେଉଁ ବୈଷ୍ଣବ ଶାସ୍ତ୍ରରେ ମଧ୍ୟ ସୁନ୍ଦର ଭାବରେ କୁହାଯାଇଛି ନାନର ପିତାନ୍ନଂ ହରଏ କିନ୍ତୁ ନାନର ପିତାନ୍ନଂ ହରଏ କଦାଚିଦପି ଭକ୍ଷୟେ କେଡ଼େ ସୁନ୍ଦର ଭାବରେ ବୈଷ୍ଣବ ଶାସ୍ତ୍ରରେ ହରିଙ୍କୁ କୌଣସି ଦ୍ରବ୍ୟ ସମର୍ପଣ ନ କରି କେବେ ହେଲେ ତୁମେ ଭକ୍ଷଣ କରିବା ଉଚିତ ନୁହେଁ ତେଣୁ ଆମେ କୌଣସି ଜିନିଷ ଭକ୍ଷଣ କରିବା ପୂର୍ବରୁ ଆଗ ହରିଙ୍କୁ ଇଷ୍ଟଙ୍କୁ ସମର୍ପଣ କରିବା ଗୁରୁଙ୍କୁ ସମର୍ପଣ କରିବା ଜୀବନରେ ତାଙ୍କୁ ଦେଇକିରି ଯଦି ଗ୍ରହଣ କରାଯାଏ ତାହେଲେ ସେ ଗ୍ରହଣଟା ସିଦ୍ଧ ହୁଏ ତେଣୁ ହରିଭକ୍ତି ବିଳାସରେ ମଧ୍ୟ ସୁନ୍ଦର ଭାବରେ ଭକ୍ତ କହିଛନ୍ତି ଦତ୍ କିଞ୍ଚିତ୍ ଦନ୍ନ ପାନାଦି ପ୍ରିୟଂ ଦ୍ରବ୍ୟଂ ମନୋହରଂ ସମର୍ପ୍ୟ ଗୁରବେ ପଶ୍ଚାତ୍ ସ୍ୱୟଂ ଭୁଞ୍ଜିତ ପ୍ରତ୍ୟହଂ ସୁନ୍ଦର ଭାବରେ ହରିଭକ୍ତି ବିଳାସରେ ଭକ୍ତ କହିଛନ୍ତି ଯତ୍ କିଞ୍ଚିତ୍ ଅନ୍ନ ପାନାଦି ଯାହା କିଛି ତୁମେ ଅନ୍ନ ପାନୀୟ ଇତ୍ୟାଦି ପାଉଛ ବା ପ୍ରିୟଂ ଦ୍ରବ୍ୟଂ ମନୋହରଂ ଯାହା କିଛି ମନୋହର ଦ୍ରବ୍ୟ ତୁମେ ଉପଭୋଗ କରିବାକୁ ଚାହୁଁଛ କାରଣ ଠାକୁର ତ କହିଛନ୍ତି ମଣିଷ ମାନେ ଭୋଗ କରିବା ପାଇଁ ଆସିଛି ଉପଭୋଗ କରିବା ପାଇଁ ଆସିଛି ତ୍ୟାଗ ପାଇଁ ନୁହେଁ ତେଣୁ ତାହା ତୁମେ ଭୋଗ କରିବାକୁ ଚାହୁଁଛ ଉପଭୋଗ କର କିନ୍ତୁ ସମର୍ପ୍ୟ ଗୁରବେ ଆଗେ ଗୁରୁଙ୍କୁ ସମର୍ପଣ କର ତାର ଅଗ୍ରଭାଗଟା ଯୋଉ କଥା କହୁଥିଲେ ତାର ଅଗ୍ରଭାଗଟା ଏକ ଦଶମାଂଶ ମୁଁ ଗୋଟେ ଗୋଟେ ଗ୍ରନ୍ଥରେ ଗୋଟେ ପଢ଼ିଥିଲି ମାନେ 1/40 ମାନେ 40 ଭାଗରୁ 1 ଭାଗ ହୁଏତ ଜଣେ 8,000, 10,000, 5,000 ଦରମା ପାଉଛି ତାକୁ 40 ଭାଗ କରିଦେଲେ ଯେତିକି ହବ ସେତିକି ଦବା ପାଇଁ ଭାଇ ସରୋଜ ଭାଇ କହୁଥିଲେ ଏକ ଦଶମାଂଶ ବୋଲି କୋଉଠି ପଢ଼ିଥିବେ ଜାଣିଥିବେ କିନ୍ତୁ ମୁଁ ମୋର ମନେ ପଡୁଛି ଯାହା ମୁଁ ବହୁତ ଦିନ ତଳେ ପଢ଼ିଥିଲି ମାନେ 1 ଭାଗରୁ ଏ ଯୋଉ 40 ଭାଗରୁ 1 ଭାଗ କିନ୍ତୁ ଆଗ ଆଗ ଅଗ୍ରଭାଗଟା ତାଙ୍କୁ ଦିଆଯିବ ଆପଣ ପୁରାଣ ଶାସ୍ତ୍ର ଦେଖନ୍ତୁ ଉପମନ୍ୟୁଙ୍କ କଥା ଦେଖନ୍ତୁ ବା ଆମର ହରିଶ୍ଚନ୍ଦ୍ରଙ୍କ କଥା ଦେଖନ୍ତୁ ଆଉ ଯେକୌଣସି ଭକ୍ତଙ୍କୁ ଦେଖି ଆଗ ବଳିବାମାନଙ୍କର କଥା ଦେଖନ୍ତୁ ଆଗ ଗୁରୁଙ୍କୁ ସେ ସମର୍ପଣ କରି କରି ଚାଲିଛନ୍ତି ଯୋଉ ମାନେ ଗୁରୁଙ୍କୁ ନ ଦେଇକିରି ଯିଏ ଖାଇବ ଯୋଉ କଥା କହୁଥିଲେ ଭଗବତ ଗୀତାରେ ମଧ୍ୟ କୁହାଯାଇଛି ଯେ ଇଷ୍ଟାନ ଭୋଗାନ ହିବ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତା ଥୈରି ଦତ୍ତାନ ପ୍ରଦାୟ ହିବ ଯୋ ଭୁଙ୍କ୍ତେ ସ୍ତେ ନୈବେଶ ଦେବାନ ଭାବୟତା ନେ ନତେ ଦେବା ଭାବୟନ୍ତୁ ବହ ପରସ୍ପରଙ୍କ ଭାବୟନ୍ତ ଶ୍ରେୟ ପରମ ଭାବିଚେତ ଅନେନ ଦେବାନ ଭାବୟତ ତମାନେ ଏଇଭଳି ଇଷ୍ଟଭୃତି ଯଜ୍ଞ ମାଧ୍ୟମରେ ତୁମେମାନେ ଦେବତାମାନଙ୍କୁ ଭାବ ଅର୍ଥାତ୍ ଦେବତାମାନଙ୍କୁ ସମ୍ବର୍ଦ୍ଧିତ କରି ଚାଲ ତେ ଦେବାହା ଭାବୟନ୍ତୁ ବହ ତାର ପ୍ରତିବଳରେ ଦେବତାମାନେ ଯୋଉ କଥା କହୁଥିଲେ ଆମେ ଟଙ୍କାଟାଏ ଦେଲେ ସେ ଆମକୁ 1,000 ଗୁଣରେ ଫେରେଇ ଦିଅନ୍ତି ଦେବତାମାନେ କାହାର ଋଣୀ ହେଇ ରହନ୍ତି ନାହିଁ ତେଣୁ ସେ ମଧ୍ୟ ତେ ଦେବା ଭାବୟନ୍ତୁ ବହ ସେଇ ଦେବତାମାନେ ମଧ୍ୟ ଆପଣମାନଙ୍କୁ ସମ୍ବର୍ଦ୍ଧିତ କରନ୍ତୁ ଦେବାର ଭାବୟତା ନେଇ ନ ତେ ଦେବା ଭାବୟନ୍ତ ପରସ୍ପରଙ୍କ ଭାବୟନ୍ତ ଯେତେବେଳେ ପରସ୍ପରଙ୍କର ଏଇଭଳି ଭାବର ଆଦାନ ପ୍ରଦାନ ହବ ଅର୍ଥାତ୍ ମୁଁ ତାଙ୍କୁ ସମ୍ବର୍ଦ୍ଧିତ କରି ଚାଲିବି ସେ ମୋତେ ସମ୍ବର୍ଦ୍ଧିତ କରି ଚାଲିବେ ପରସ୍ପର ଭିତରେ ଇଷ୍ଟଭୃତ୍ତିର ଯୋଉ କଥାଟା ଶ୍ରୀ ଶ୍ରୀ ଠାକୁର ମାନେ ସୁନ୍ଦର ଭାବରେ କହିଛନ୍ତି ତାଙ୍କର ଏଇ ଯୋଉ ଅନୁସୃତି ଗ୍ରନ୍ଥରେ ଆତ୍ମରକ୍ଷା ଉପକରଣେ ଇଷ୍ଟଭୃତ୍ତି କର୍ତ୍ତେଇ ହଏ କର୍ମଶକ୍ତିରେ ଯାଇ ସମାହାର ତାରି ତ କହେ ପୁରୁଷାକାର ପୁରୁଷାକାରେ ଦୈବୀ ସଂଯୋଗ ତାକି ତାକେ ଇଷ୍ଟଭୃତ୍ତି କହେ ଇଷ୍ଟଭରଣ ଯାହାର ଅବସ ଲୁହାର ବାନ୍ଧାଇ ସିଦ୍ଧି ବିବସ ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଅନୁସୃତି ଗ୍ରନ୍ଥର ପ୍ରଥମ ଖଣ୍ଡରେ ଇଷ୍ଟଭୃତ୍ତି ସ୍ୱଷ୍ଟର ବାଣୀ ଦେଇକିରି କହିଲେ ଇଷ୍ଟଭରଣ ଯାହାର ଅବସ ଯେ ଇଷ୍ଟଭରଣ କରିବାରେ ଅବସ ହୁଏ ଯେ ମାନେ ଅମନଯୋଗୀ ହୁଏ ଆଉ ତାର ଲୁହାର ବାନ୍ଧାଏ ସିଦ୍ଧି ସିଏ ଯଦି ଲୁହା ଶିକୁଳିରେ ବନ୍ଧିକିରି ନିଜକୁ ରକ୍ଷା କରିବାକୁ ଚାହେଁ ଲୁହା ପଞ୍ଜୁରୀ ଭିତରେ ତାହା କିନ୍ତୁ ବିବଶ ତା କଦାପି ସେ ଲୁହା ପଞ୍ଜୁରୀ ତାକୁ ଆଶ୍ରୟ ଦେଇପାରିବ ନାହିଁ ତା ବିବଶ ହେଇପଡ଼ିବ ତେଣୁ ଆତ୍ମରକ୍ଷାର ଉପକରଣ ଇଷ୍ଟଭୃତ୍ତି କର୍ତ୍ତେ ଇଷ୍ଟଭୃତ୍ତି ମୁଁ ଠାକୁରଙ୍କ ପାଇଁ କରୁନାହିଁ ଇଷ୍ଟଭୃତ୍ତି ମୋ ନିଜ ପାଇଁ କରୁଛି ତେଣୁ ଆତ୍ମରକ୍ଷା ଉପକରଣ ଇଷ୍ଟଭୃତ୍ତି କର୍ତ୍ତେ ହଏ ତାହେଲେ କେମିତି କରିବି ମୋ ନିଜ ରକ୍ଷା ପାଇଁ ନା କର୍ମଶକ୍ତିରେ ଯାଏ ସମାହାର ଦିନ ସାରା ପ୍ରଚୁର ପରିଶ୍ରମ କରିବି ଯାହା କିଛି ଉପାର୍ଜନ କରିବି କର୍ମଶକ୍ତିରେ ଯାଏ ସମାହାର ତାର ତାକେ କହେ ପୁରୁଷାକାର ସେଇଟା ହେଲା ମୋର ପୁରୁଷାକାର ପୁରୁଷ ପଣିଆ ମୁଁ ଖଟିଲି ରୋଜଗାର କଲି ଏବଂ ପୁରୁଷାକାରେ ଦୈବୀ ସଂଯୋଗ ଏଇ ପୁରୁଷାକାର ଅର୍ଜିତ ସମ୍ପଦର ଅଗ୍ରଭାଗକୁ ଦୈବ ସଂଯୋଗ ଅର୍ଥାତ୍ ଇଷ୍ଟଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବାଟା ହିଁ ହେଉଛି ଇଷ୍ଟଭୃତ୍ତି ପୁରୁଷାକାର ସହିତ ବ୍ୟକ୍ତି ଜୀବନ ସହିତ ମୋ ଜୀବନ ସହିତ କ୍ଷୁଦ୍ର ଜୀବନ ସହିତ ସେଇ ବିରାଟ ଅସୀମ ଅନନ୍ତ ପୁରୁଷ
ଈଶ୍ୱରଙ୍କ ସହିତ ଯୋଗଯୁକ୍ତ ହେବାର ଯୋଉ ପ୍ରଚେଷ୍ଟା ଯୋଉ ଧାରା ତାହା ହିଁ ହେଉଛି ଇଷ୍ଟଭୃତି। ତେଣୁ ଶ୍ରୀ ଶ୍ରୀ ଠାକୁର ବାଜେ ଆମର ଯୋଉ ହରିଭକ୍ତି ବିଳାସରେ ସୁନ୍ଦର ଭାବରେ କୁହାଗଲା, ଯତ୍କିଞ୍ଚି ଦଣ୍ଡପାନ ଆଦି ପ୍ରିୟଙ୍ଗ ଦ୍ରବ୍ୟ ମନୋହରମ ସମର୍ପ୍ୟ ଗୁରବେ ପଶ୍ଚାତ ସ୍ୱୟଂ ଭୁଞ୍ଜିତ ପ୍ରତ୍ୟହମ। ପ୍ରତ୍ୟେକ ଦିନ ଆଗ ଗୁରୁଙ୍କୁ ସମର୍ପଣ କରିବ, ପଛରେ ନିଜେ ଉପଭୋଗ କରିବ, ତା ନହେଲେ ତାହା ପାପ ହେଇଯିବ। ଯୋଉ କଥା ଆମର ମାନେ କୁହାଯାଏ ଯଜ୍ଞ ଶିଷ୍ଟାସୀନ ସନ୍ତୋହ ଭୁଜ୍ୟନ୍ତେ ମୁକ୍ତ କିଲ୍ଲୁ ସେହି ଭୁଞ୍ଜତେ ତେ ତ୍ୱଘଂ ପାପା ଯେ ପଚନ୍ତ୍ୟାତ୍ମ କାରଣାତ୍। ଏଇ ଇଷ୍ଟଭୃତି ମହାଯଜ୍ଞ ଇଷ୍ଟ ଗୁରୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିସାରିଲା ପରେ ଯୋଉ ଯଜ୍ଞ ଶିଷ୍ଟାସୀନ ସନ୍ତ ଭୁଜ୍ୟନ୍ତେ ମୁକ୍ତ କିଲ୍ଲୁ ସେଇ ଏଇ ଯଜ୍ଞ ଫଳରୁ ଲବ୍ଧ ବା ଯଜ୍ଞରୁ ଯଜ୍ଞର ଅବଶିଷ୍ଟାଂଶ ଅର୍ଥାତ୍ ଇଷ୍ଟଭୃତି ସମର୍ପଣ କରିସାରିଲା ପରେ ତାର ଅବଶିଷ୍ଟାଂଶ ଯିଏ ଭୋଗ କରେ ଇଷ୍ଟଙ୍କୁ ଦେଇସାରି ତେଣେ ମୁକ୍ତ କିଲ୍ଲୁ ସେଇ ସେ କଳୁଷ କାଳିମା ପାପ ପଙ୍କରୁ ଉଦ୍ଧାର ହେଇ ପାଇଯାଏ, ମୁକ୍ତ ହେଇଯାଏ। ଆଉ ଭୁଞ୍ଜ ତେତେ ତ୍ୱଘଂ ପାପମ ଯୋଉମାନେ ଯଜ୍ଞ କାର୍ଯ୍ୟ ନ କରି ଉପଭୋଗ କରନ୍ତି ସେମାନେ ପାପନ ପାପାନ୍ନ ଭୋଗ କରନ୍ତି ବୋଲି ଗୀତାରେ କୁହାଗଲା। ତେଣୁ ଏଇଭଳି ଭାବରେ ଯେ ଯୋଉ ମାନେ ଯଜ୍ଞ ଶିଷ୍ଟାସୀନ ସନ୍ତ ଭୁଜନ୍ତେ ମାନେ ଯଜ୍ଞର ଅବଶିଷ୍ଟାଂଶ ଉପଭୋଗ କରିବା ପାଇଁ ଭଗବତ ଗୀତାରେ ମଧ୍ୟ କୁହାଯାଇଛି। ସେଇଭଳି ମଧ୍ୟ ସାଂଖ୍ୟାୟଣ ତାଙ୍କର ଗୃହସୂତ୍ରରେ କହିଛନ୍ତି, ଆଚାର୍ଯ୍ୟ ଭୈକ୍ଷଙ୍ଗ ନିବେଦୟିତ୍ୱାନୁ ଜ୍ଞାତ ଗୁରୁଣା ଭୁଞ୍ଜିତ। ଆଚାର୍ଯ୍ୟଙ୍କ ଉଦ୍ଦେଶ୍ୟରେ ତୁମେ ମାନେ ଯୋଉ ଭିକ୍ଷା କରିବ, ତୁମେ ମାନେ ଯୋଉ ଭିକ୍ଷା ମାନେ କର୍ମଶକ୍ତି ମାଧ୍ୟମରେ ଯାହା କିଛି କର୍ମ ପୁରୁଷାକାରକୁ ଖଟେଇ ଯାହା କିଛି ରୋଜଗାର କରିବ ତାହାକୁ ଆଚାର୍ଯ୍ୟଙ୍କୁ ନିବେଦନ କରିବ, ତାପରେ ତାଙ୍କର ଅନୁମତି ପ୍ରାପ୍ତ ହୋଇ ତାପରେ ଭୋଜନ କରିବ। କେତେ ସୁନ୍ଦର ଭାବରେ କୁହାଯାଉଛି, ଆଗ ଆଚାର୍ଯ୍ୟଙ୍କୁ ଦବା। ଆପଣ ଦେଖିଛନ୍ତି ଉପମନ୍ୟୁ କେମିତି ଭିକ୍ଷା କରିକିରି ଦଉଥିଲେ, କେମିତି କଣ କଥା, ସେ କଥା ଆଡ଼କୁ ମୁଁ ଯାଉନି, କାହିଁକି ନା ଏକଦମ ସହଜ ସରଳ କଥା ସମସ୍ତେ ଜାଣିଛନ୍ତି। ତେଣୁ ଆଗ ଗୁରୁଙ୍କୁ ଦବାକୁ ପଡେ, ସିଏ ଯଦି ଅନୁମତି ଦେବେ ତାହେଲେ ସେ ମାନେ ତାକୁ ଆମକୁ ଭକ୍ଷଣ କରିବାକୁ ପଡିବ। ସେଇଥିପାଇଁ ସେ ଯଦି ଅନୁମତି ନ ଦେବେ ପ୍ରୟୋଜନ ହେଲେ ଉପବାସରେ ମଧ୍ୟ କାଳାତିପାତ କରିବାକୁ ପଡିବ। ସେଇଥିପାଇଁ ଭାଗବତରେ ମଧ୍ୟ ଶ୍ରୀ ଜଗନ୍ନାଥ ଦାସ କହୁଛନ୍ତି, ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନମଣିବ ନର, ଗୁରୁଟି ସର୍ବଧର୍ମମୟ, ଆଉ ମୁହିଁ ବସଇ ଗୁରୁ ଦେହେ, ଏଘେନି ଗୁରୁ ଭଗବାନ, ସେ ନୁହେ ମନୁଷ୍ୟ ସମାନ, ସ୍ୱଭାବେ ନିରତେ ପ୍ରଭାତେ, ଭିକ୍ଷା ମାଗିବ ନିତ୍ୟେ ନିତ୍ୟେ, ଗୁରୁ ସମୀପେ ତାହା ନେଇ, ଥୋଇବ ଶିରେ କର ଦେଇ, ପ୍ରସନ୍ନେ ଗୁରୁ ଦେବେ ଯେତେ, ତାହା ଭୁଞ୍ଜିବ ଶୁଦ୍ଧ ଜିତେ। ଗୁରୁ ବଚନ ଦୃଢ଼ ଧରି ଆଚାର୍ଯ୍ୟ ଭାବେ ପୂଜା କରି, ଦକ୍ଷିଣା କରି ସର୍ବଧନ ପୋଷିବ ଆଚାର୍ଯ୍ୟଙ୍କ ମନ। ସର୍ବଧନ ଦକ୍ଷିଣା କରି ଦେବା ପାଇଁ ଭାଗବତ ଯାହା କିଛି ଅର୍ଜନ କରି ମାନେ ଉପା ଭିକ୍ଷା କରିକି ଆଣିଲେ ସବୁ ଦେଇଦେବି, ଗୁରୁ ଦୟା କରି ଯାହା ଦେବେ, ପ୍ରସନ୍ନେ ଗୁରୁ ଦେବେ ଯେତେ, ଗୁରୁ ପ୍ରସନ୍ନ ହୋଇ ଦୟା କରି ଯାହା ଦେବେ ତାହାକୁ ଆମେ ଭୁଞ୍ଜା ମାନେ ଉପଭୋଗ କରିବା ଏବଂ ଶୁଦ୍ଧ ମନରେ ନିଷ୍କପଟ ମନରେ। ଏବଂ ଆମେ ଯଦି ଚିନ୍ତା କରୁ ହେ ମୁଁ ସବୁଯାକ ଦେଲି ମୋତେ ଏତିକି ଦେଲେ, ଏ କଥା ଭାବିବ ମଧ୍ୟ ମାନେ ବହୁତ ଅପରାଧ ହେଇଯିବ, ପାପ ହେଇଯିବ। ତେଣୁ ଭାଗବତରେ ସୁନ୍ଦର ଭାବରେ ଜଗନ୍ନାଥ ଦାସ ଏ କଥା ମଧ୍ୟ କହିଛନ୍ତି, ଯୋଉ ଗୋଟା କି ଗୃହ ଶାସ୍ତ୍ରରେ ମଧ୍ୟ କୁହାଗଲା, ମାନେ ସାଂଖ୍ୟାୟଣ କହିଦେଲେ ଯେ ଆଚାର୍ଯ୍ୟଙ୍କୁ ଦେଇକିରି ଆଗ ତାପରେ ତାଙ୍କ ଅନୁମତି ନେଇକିରି ଆମକୁ ଉପଭୋଗ କରିବାକୁ ପଡିବ। ବ୍ରହ୍ମ ବିବର୍ତ୍ତ ପୁରାଣରେ ମଧ୍ୟ କୁହାଯାଇଛି, ପିତରଙ୍ଗ ମାତରଙ୍ଗ ବିଦ୍ୟା ମନ୍ତ୍ରଦମ ଗୁରୁ ମେ ବଚ ଯୋ ନପୁଷ୍ନାତି ପୁରୁଷୋ ଯାବତ୍ ଜୀବଂ ସୋ ଶୁଚି ହି। ଏଠି ସୁନ୍ଦର ଭାବରେ ବ୍ରହ୍ମ ବିବର୍ତ୍ତ ପୁରାଣରେ କୁହାଗଲା, ଯେଉଁ ବ୍ୟକ୍ତି ବାପ ମା ତଥା ବିଦ୍ୟାଦାତା କିମ୍ବା ମନ୍ତ୍ରଦାତା, ଦେଖନ୍ତୁ କେମିତି କଥା, ଗୁରୁଙ୍କୁ ପୋଷଣ କରେ ନାହିଁ, ମା ବାପାଙ୍କୁ ପଚାରିନେ, କାରଣ ଠାକୁର ପରିଷ୍କାର ଭାବରେ କହିଛନ୍ତି ଖାଲି ଇଷ୍ଟଭୃତି ପୂର୍ଣ୍ଣାଙ୍ଗ ହୁଏ ନାହିଁ, ଏକୁଟିଆ ଦେଇଦେଲେ ଭାତୃଭୋଜ୍ୟ ମାନେ ପିତୃଭୋଜ୍ୟ ଦେବାକୁ ପଡିବ, ପିତୃଭୃତି କରିବାକୁ ପଡିବ, ଆଉ ପିତୃମାତୃଭୃତି ଏବଂ ଭାତୃଭୋଜ୍ୟ ଦେବାକୁ ପଡିବ, ତାହା ନ କଲେ କିନ୍ତୁ ସିଦ୍ଧ ହୁଏନି, ସେଇଥିପାଇଁ କୁହାଯାଇଛି। ତେଣୁ ବାପା ମା ଏବଂ ଗୁରୁଙ୍କୁ ନ ଦେଇକିରି ଯିଏ ଯୋଉ ଲୋକ ଏସବୁ ମାନେ ଗ୍ରହଣ କରେ ସେ ସାରା ଜୀବନ ପାପରୁ ଶୁଦ୍ଧ ହୋଇପାରେ ନାହିଁ। ତେଣୁ ବିଦ୍ୟା ମନ୍ତ୍ର ପ୍ରଦାହ ସତ୍ୟମ ମାତୁହୁ ପରତରୋ ଗୁରୁହୁ, କେମିତି କଥା କୁହାଇ ଦେଖ, ନହି ତସ୍ମାତ୍ ପରଃ କୋପି ବନ୍ଦ୍ୟ ପୂଜ୍ୟସ୍ୟ ଦେବତା। ବେଦର ନିର୍ଦ୍ଦେଶ ଅନୁସାରେ ଗୁରୁଙ୍କ ଅପେକ୍ଷା ବାପା ମା ଅଧିକ କେହି ବନ୍ଦନୀୟ କି ପୂଜନୀୟ ନୁହନ୍ତି। ତେଣୁ ସେଇଥିପାଇଁ ମଧ୍ୟ ଯୋଉ ଇଷ୍ଟ ଶବ୍ଦ ଆସିଛି ସଂସ୍କୃତରେ, ଯେମିତି ଇସି ଧାତୁରୁ ଆଉ ଗୋଟିଏ ଧାତୁରୁ ମଧ୍ୟ ଉତ୍ପନ୍ନ ହୁଏ ଜଜ ଧାତୁରୁ, ଜଜ ଧାତୁର ମଧ୍ୟ ଅଛି, ଆମେ ଯାହାକୁ ଯଜନ କହୁଛେ, ଯଜନୀୟ ଅର୍ଥାତ ବନ୍ଦନୀୟ ଯିଏ ହେଉଛନ୍ତି ଆମର ପୂଜ୍ୟ ବରେଣ୍ୟ ଏବଂ ସର୍ବାଦ ସର୍ବାଗ୍ରେ
ବନ୍ଦନୀୟ ସେଇ ହେଉଛନ୍ତି ଇଷ୍ଟ ଆଚାର୍ଯ୍ୟ ଗୁରୁ ପୁରୁଷୋତ୍ତମ ତେଣୁ ତାଙ୍କ ମାନେ ତାଙ୍କୁ ତାଙ୍କ ଅପେକ୍ଷା ଯଦି କେହି ବଡ଼ ନାହାନ୍ତି ତେଣୁ ସର୍ବପ୍ରଥମେ ତାଙ୍କୁ ଦେବାକୁ ପଡ଼ିବ। ଠାକୁର ମଧ୍ୟ ବାଣୀରେ କହିଲେ ଅନୁସୂତି ଗ୍ରନ୍ଥରେ ଯେ ଇଷ୍ଟଭରଣ ପିତୃପୋଷଣ ପରିସ୍ଥିତିର ଉନ୍ନୟନ ଏ ନା କରି ଯାଇ କରି ସେ ଅଧପାତଇ ତୋର ଚଳନ କେଡ଼େ ସୁନ୍ଦର ଭାବରେ କହିଲେ କହିଲେ ଆଗ ଇଷ୍ଟଭରଣ କରିବ ତାପରେ ପିତୃପୋଷଣ କରିବ ତାପରେ ପରିବେଶର ବା ପରିସ୍ଥିତିର ଉନ୍ନୟନ କରିବ ଅର୍ଥାତ୍ ଭାତୃଭୋଜ୍ୟ ଦେବ ଆଉ ପରିବେଶ ପରିସ୍ଥିତି ପଡ଼ା ପଡ଼ୋଶୀଙ୍କର ଉପକାରରେ ବିନିଯୋଗ କରିବ। କେଡ଼େ ସୁନ୍ଦର କଥା ଠାକୁର ତାଙ୍କ ବାଣୀ ଭିତରେ କହିଛନ୍ତି। ଏଠି ମଧ୍ୟ ଶାସ୍ତ୍ରକାର ସେଇ କଥା କହିଲେ ଯେ ଗୁରୁ ହେଉଛନ୍ତି ସମସ୍ତଙ୍କ ଅପେକ୍ଷା ଉର୍ଦ୍ଧ୍ୱରେ ତେଣୁ ବାପ ମାଙ୍କୁ ତୁମେ ଯଦି ଆଗ ଦେଇଦେବ କହିବ ମୋ ବାପା ମାଙ୍କୁ ତ ଦେଇଦେଲେ ଆଉ କାହାକୁ ଦେବା ଦରକାର ନାହିଁ ତାର ପୁଣ୍ୟଫଳ ଯାହା ସେତିକି ପାଇବ ମାତ୍ର କିନ୍ତୁ ଇମଂ ଲୋକଙ୍କ ମାତୃଭକ୍ତି ଶାସ୍ତ୍ରରେ ମହର୍ଷି ମନୁ ମଧ୍ୟ କହିଛନ୍ତି ଇହ ଲୋକରେ ମାତୃଭକ୍ତି ବଳରେ ତୁମେ ସୁଖ ସମ୍ପଦ ପାଇବ ଅନ୍ତରିକ୍ଷ ଲୋକରେ ପିତୃଭକ୍ତି ବଳରେ ଅନ୍ତରିକ୍ଷ ଲୋକରେ ସୁଖ ସମୃଦ୍ଧି ପାଇବ ଗୁରୁଭକ୍ତି ମାନେ କଣ ହବ ନା ଗୁରୁ ଶୁଶ୍ରୂଷା ତୁଏବ ବ୍ରହ୍ମ ଲୋକଙ୍କ ସମସ୍ତେ ଯୋଉ ବ୍ରହ୍ମ ଲୋକ ଜୀବ ଯୋଉଠୁ ଆସିଛି ସେଇଠି ଯିବାକୁ ଚାହୁଁଛି ଈଶ୍ୱର ପ୍ରାପ୍ତି ଚାହୁଁଛି ତେଣୁ ସେଥିପାଇଁ ଦରକାର ସର୍ବାଗ୍ରେ ଗୁରୁ ତାପରେ ଆମର ଇହ ଲୋକରେ ସୁଖ ସମ୍ପଦ କଣ ଆସିବ କଣ ନ ଆସିବ ସେ କଥା ଗୁରୁ ହିଁ ବିଚାର କରିବେ। ସେଇଥିପାଇଁ ମହର୍ଷି ମନୁ ମଧ୍ୟ ସୁନ୍ଦର ଭାବରେ ତାଙ୍କର ମନୁ ସଂହିତା ଭିତରେ ମଧ୍ୟ କହିଦେଇଛନ୍ତି ସମାହୃତ୍ୟ ତୁ ତତ୍ ଭୈକ୍ଷ୍ୟମ ଯାବଦର୍ଥ ମମାୟା ନିବେଦ୍ୟ ଗୁରବେ ସ୍ନିୟା ନାଚମ୍ୟ ପ୍ରାଙ୍ଗମୁଖ ଶୁଚିହି ତେଣୁ ମହର୍ଷି ମନୁ କହିଲେ ଏ ଯେ ଉପନୟନ ସଂସ୍କାର ପରେ ପରେ ବ୍ରହ୍ମଚାରୀଙ୍କର କାର୍ଯ୍ୟ ହେଉଛି ସେ କଣ କରିବ ନା ମା ମାନେ ଦଣ୍ଡ ଧାରଣ ପୂର୍ବକ ଯାଇକି ତାର ମା ମା ଭଉଣୀ କିମ୍ବା ମାତୃସ୍ଥାନିଆ ଯୋଉମାନେ ବ୍ରହ୍ମଚାରୀ କି ମାନେ ଦକ୍ଷିଣା ଦବାକୁ ଭଲ ପାଆନ୍ତି ସେଇମାନଙ୍କ ପାଖରେ ଯାଇକିରି ସେ ଭିକ୍ଷା ମାଗିବ ଏବଂ ସେ ଭିକ୍ଷା ମାଗିବ ଯେ ଭିକ୍ଷା ମାଗି ସାରିକିରି ଅଗ୍ନିକୁ ପ୍ରଦକ୍ଷିଣ କରିକି ଯାଇକିରି ଭିକ୍ଷା ମାଗିବ ଏବଂ ଭିକ୍ଷା ମାଗିକି ଯାହା ସଂଗ୍ରହ କରିବ ସେ ନିଷ୍କପଟ ମନରେ ଅମାୟା ମାନେ ନିଷ୍କପଟ ଭାବରେ ଗୁରୁଙ୍କୁ ସନ୍ତୋଷ କରିବାକୁ କରିବା ପାଇଁ ନିବେଦନ କରିବ। ତାପରେ ସେ କଣ କରିବ ନା ପୂର୍ବାଭିମୁଖୀ ହୋଇକିରି ଭଜନ କରିବ। ପୂର୍ବାଭିମୁଖୀ କଥା କହିଲେ କାହିଁକି କହିଲେନି ଦକ୍ଷିଣ ମୁହାଁ ଖାଇବ କି ପଶ୍ଚିମ ମୁହାଁ ଖାଇବ ନା ଏଥିରେ ମଧ୍ୟ ମନୁ ସଂହିତାରେ କୁହାଯାଇଛି ଆପଣ ମାନେ ଆମେ ମାନେ କିଏ ଜାଣିଛେ ନ ଜାଣିଛେ ମନେ ରଖିବା ପୂର୍ବମୁଖୀ ହେଇକିରି ଯଦି ମଣିଷ ଖାଏ ତାହେଲେ କଣ ହବ ନା ତାହା ହଉଛି ଆୟୁବର୍ଦ୍ଧକ ଆମେ ଦୀର୍ଘାୟୁ ଜୀବନ ଲାଭ କରିବା। ଯଦି ଦକ୍ଷିଣ ମୁଖ ହେଇ ଖାଇଲେ ତାହେଲେ କଣ ହବ ଦକ୍ଷିଣ ଦିବଟା କଣ ଖରାପ ନା ଯଶ ନିମନ୍ତେ ଯଦି ଆମେ ଜୀବନରେ ଯଶ ଖ୍ୟାତି ଅର୍ଜନ କରିବାକୁ ଚାହୁଁ ତାହେଲେ ଦକ୍ଷିଣ ମୁଖ ହେଇ ଖାଇଲେ ସେଇଟା ମିଳେ ଆଉ ପଶ୍ଚିମ ମୁଖ ହେଇକିରି ଖାଇଲେ କଣ ହବ ନା ସତ୍ୟ ସକାଶେ ମଣିଷ ପଶ୍ଚିମ ମୁଖ ହେଇକି ସତ୍ୟର ଉପାସନା କରେ ବା ସତ୍ୟ ପଥର ପଥିକ ହୁଏ ଆଉ ଏ ଯେ ପଶ୍ଚିମ ମୁଖ ହେଇକିରି ଖାଇଲେ ମାନେ ସମ୍ପଦ ହଁ ସମ୍ପଦ ଧନ ସମ୍ପଦ ଲାଭ କରେ ଆଉ ଉତ୍ତର ମୁହ ହେଇକିରି ଖାଇଲେ ସତ୍ୟ ଲୋକ ବା ସତ୍ୟ ଉପଭୋଗ କରେ ତେଣୁ ଏ ପୂର୍ବ ଦିଗକୁ ମୁହଁ କରିକିରି କହିଲେ କାହିଁକି ନା ତୁମେ ଦୀର୍ଘାୟୁ ହୁଅ ଦୀର୍ଘ ଜୀବନ ବଞ୍ଚି ରହି ଈଶ୍ୱରଙ୍କର ବେଦ ବିହିତ ବିଧାନ ଗୁଡ଼ିକୁ ମାନି ଚାଲିବା ପାଇଁ ତେଣୁ ଗୁରୁ କହିଲେ ତୁମେ ପୂର୍ବ ମୁଖ ହେଇକିରି ମାନେ ଭକ୍ଷଣ କରିବ ତେଣୁ ଇତ୍ୟାଦି ଇତ୍ୟାଦି କଥା ଏଇଭଳି ଭାବରେ ଖାଲି ଦିନେ ଅଧେ ନୁହେଁ ଏବଂ ତାଙ୍କୁ ଉପଦେଶ ଦେଇଛନ୍ତି କହିଲେ ନିତ୍ୟଂ ସ୍ନାତ୍ୱା ଶୁଚିହି କୁର୍ଯ୍ୟା ଦେବର୍ଷି ପିତୃତର୍ପଣମ୍ ଦେବତାଭ୍ୟର୍ଥନମ୍ ଚୈବ ସମିଧାଧାନମ୍ ଏ ବଚ ମନୁ ସଂହିତାରେ ମଧ୍ୟ କହିଲେ ପ୍ରତିଦିନ ଏଇଭଳି ଭାବରେ ଗାଧୋଇ ସାଧୋଇ ଶୁଚି ପବିତ୍ର ହୋଇ ଦେବର୍ଷି ଦେବତା ଋଷି ଏବଂ ପିତୃପୁରୁଷମାନଙ୍କ ଉଦ୍ଧାରେ ତର୍ପଣ କରିବ ଏବଂ ଦେବତା ଅର୍ଚ୍ଚନ ପାଇଁ ଦୈନିକ ସମିଧା ଆଦି ସଂଗ୍ରହ କରି ଜଙ୍ଗଲରୁ କାଷ୍ଠ ଆଦି ସଂଗ୍ରହ କରି ଆଉ ତାଙ୍କ ଉଦ୍ଦେଶ୍ୟରେ ଦୈନିକ ପୂଜା ବା ହୋମ ମାଧ୍ୟମରେ ତାଙ୍କୁ ମାନେ ହବି ପ୍ରଦାନ କରିବ ଯୋଉ କଥା କି ମାନେ ଭଗବତ ଗୀତାରେ ମଧ୍ୟ କୁହାଯାଇଛି ବ୍ରହ୍ମାର୍ପଣ ବ୍ରହ୍ମ ବି ବ୍ରହ୍ମାଗ୍ନୁ ବ୍ରହ୍ମଣାହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟ ଯାହା କିଛି ସବୁ ତ ଜଗତରେ ବ୍ରହ୍ମ ସେତୁ ଆଗରୁ କହିଛି ସବାଚବିଦ ସର୍ବମ ତତ୍ କିନ୍ତୁ ଜଗତ ଏ ସବୁ ଈଶ୍ୱରଙ୍କର ସୃଷ୍ଟି ଏବଂ ସବୁରି ଭିତରେ ଈଶ୍ୱର ବିଦ୍ୟମାନ ତେଣୁ ସବୁ ମାନେ ଘିଅ ବ୍ରହ୍ମ କାଠ ବ୍ରହ୍ମ ବ୍ରାହ୍ମଣ ବ୍ରହ୍ମ ଶୁଭ ବ୍ରହ୍ମ ଶୁଚ ବ୍ରହ୍ମ ସବୁ କିଛି ବ୍ରହ୍ମମୟ ତେଣୁ ମାନେ ଶାସ୍ତ୍ରରେ କୁହାଯାଇଛି ତେଣୁ ଦେବତା ଋଷିମାନଙ୍କ ଉଦ୍ଦେଶ୍ୟରେ ଯେହେତୁ ହେଉଛନ୍ତି ଅଗ୍ନି ହେଉଛନ୍ତି ଦେବତାମାନଙ୍କର ମୁଖ ଠାକୁର ଆଲୋଚନା ପ୍ରସଙ୍ଗରେ ମଧ୍ୟ କହିଛନ୍ତି ଦେବତାମାନଙ୍କର ମୁହଁ ନାହିଁ ତେଣୁ ସେ ଅଗ୍ନି ମୁଖ ଦେଇକିରି ସେବନ କରନ୍ତି ତେଣୁ ଅଗ୍ନିରେ ଆହୁତି ଦେବ ଠାକୁର କହିଲେ ଗୁରୁ ମୁଖ ହିଁ ହେଉଛନ୍ତି ଅଗ୍ନି ତେଣୁ ଗୁରୁଙ୍କୁ ସମର୍ପଣ କଲେ ସମସ୍ତ ଦେବାଦେବୀ ସବୁ ଦେବତାର ସମାହାରେ ପୁରୁଷୋତ୍ତମରେ ସୃଷ୍ଟି ଆଉ ସହଜ ମାନୁଷ ନର ରୂପେ କରେନି ଧୃତି ବୃଷ୍ଟି ତେଣୁ ଶ୍ରୀ ଶ୍ରୀ ଠାକୁର ମାନେ ସୁନ୍ଦର ଭାବରେ ମଧ୍ୟ କହିଛନ୍ତି ନିତ୍ୟ ପଞ୍ଚଯଜ୍ଞ ମଧ୍ୟ କରିବ ଏବଂ ପଞ୍ଚଯଜ୍ଞ
ପଞ୍ଚଯଜ୍ଞ ଭିତରେ ଦେଇ ଯୋଉ ଗୋଟାକ ଆଲୋଚନା ଆଗରୁ ହେଇଛି, ଏ ପଞ୍ଚଯଜ୍ଞ କଲେ ମଣିଷ ଦୈନନ୍ଦିନ ଜୀବନରେ ଯୋଉ ପଞ୍ଚପାତକ ଅର୍ଜନ କରେ, ଆପଣ ମାନେ ସମସ୍ତେ ଜାଣିଥିବେ ଆମେ କିଛି ନା କିଛି କିଏ କାୟ ମନ ବାକ୍ୟରେ ଯାହା ବି ହଉ ଆମେ କିଛି କିଛି ପାପ କରୁଛେ। ବିଶେଷତଃ ମନୁସଂହିତାରେ କୁହାଯାଇଛି, ମନେକର ଆମ ଘରେ ଚୁଲି ଜାଳୁଛେ ବା ଗ୍ୟାସ ଲଗଉଛେ, ଆଜିକାଲି ଚୁଲି ନାହିଁ ଗ୍ୟାସ ଲଗଉଛେ, ତେବେ ସେ ଚୁଲି ମାଧ୍ୟମରେ ଆଉ ମନେକର ଆମେ ଯୋଉ ଚକିରେ ସବୁ ବିରି ଚାଉଳ ଇତ୍ୟାଦି ଇତ୍ୟାଦି ସବୁ ଚୁନା କରୁଛେ, ଶିଳପୁଆରେ ଯୋଉ ବାଟୁଛେ ୟା ଇଏ ମାଧ୍ୟମରେ, ଆଉ ତାପରେ ଚକି ଚୁଲି ଚକି ମାନେ ଚକି କହିଲେ ପେଷଣୀ ଯାହାକୁ କହୁଛେ, ତାପରେ ଉଦୁଖଳ, ଉଦୁଖଳ କହିଲେ ଆମର ଯୋଉ ହେମଦସ୍ତା ପୁଆ ବା ଢିଙ୍କି ଆଗେ ସବୁ ଥିଲା, ତାପରେ ଆମର ଛାଞ୍ଚୁଣୀ, ଛାଞ୍ଚୁଣୀରେ ଆମେ ଯୋଉ ଘର ପରିଷ୍କାର କରିଛୁ, ତାପରେ କୁହାଯାଉଛି ସମ୍ମାର୍ଜନୀ, ତାପରେ ଜଳକୁମ୍ଭ ପାଣି ମାଠିଆଟା ନେଇକିରି ମା ମାନେ ଯେତେବେଳେ କୋଉଠି କାଖେଇକି ଥୋଇ ଦିଅନ୍ତି, ଏଇ ପାଞ୍ଚଟି ସ୍ଥାନରେ ଗୃହସ୍ଥ ଦୈନିକ କିଛି କିଛି ହିଂସା ଜୀବ ହିଂସା କରୁଛି। ତେଣୁ ଏଇ ଜୀବ ହିଂସା ପାପରୁ ରକ୍ଷା ପାଇବା ପାଇଁ ଯୋଉଟା ଦେବଯଜ୍ଞ ବା ଋଷିଯଜ୍ଞ ବ୍ରହ୍ମଯଜ୍ଞ ଆଉ ପିତୃଯଜ୍ଞ ନୃଯଜ୍ଞ ଭୂତଯଜ୍ଞ ଏଗୁଡ଼ିକ ସବୁ ପଞ୍ଚ ମହାଯଜ୍ଞ ଏଇଥିପାଇଁ କରାଯାଏ। ଯୋଉ କଥା ଠାକୁର ମଧ୍ୟ ପଞ୍ଚବର୍ଷୀରେ ମଧ୍ୟ ନିତ୍ୟ ପାଳନୀୟ ବୋଲି ଠାକୁର କହିଛନ୍ତି। ତେଣୁ ଆଜି ବହୁତ କଥା ଶାସ୍ତ୍ରରେ ରହିଛି, ଇଷ୍ଟଭୃତିର ରହସ୍ୟ ସମ୍ପର୍କରେ ଆମର କହୁଥିଲେ ଭାଇ, ଆମର ମନେକ ଚର୍ଚ୍ଚରେଟ କଥା କହୁଥିଲେ ଏବଂ ମୁସଲମାନ ସମ୍ପ୍ରଦାୟରେ ଜାକତ କଥା କହୁଥିଲେ। ତେଣୁ ସବୁ ଶାସ୍ତ୍ରରେ ଏଇଭଳି କୁହାଯାଏ। ଶେଷରେ ମହର୍ଷି କହୁଛନ୍ତି, ଅଦତ୍ତ୍ୱା ତୁ ଜୟତେଭ୍ୟ ପୂର୍ବଙ୍ଗ ଭୁଙ୍କ୍ତେ ଅଭିଚକ୍ଷଣ ସଭୁଞ୍ଜ ତୋ ନଦାନାତି ସ୍ୱାଗୃଧ୍ରୀ ଜଗଧି ମାତ୍ମନ। ଏ ସୁନ୍ଦର ବାଣୀ ମାନେ ମନ୍ତ୍ରଟି ଦେଇକିରି କହିଲେ, ଯେଉଁ ମୂର୍ଖ ଲୋକ ଦେଖନ୍ତୁ କେମିତି, ଯେଉଁ ମୂର୍ଖ ଲୋକ ଗୁରୁ ବ୍ରାହ୍ମଣ ଅତିଥି ଇତ୍ୟାଦିଙ୍କୁ ସମର୍ପଣ ନ କରି ତାର ଉପାର୍ଜିତ ଅର୍ଥର ଅଗ୍ରଭାଗ ନିବେଦନ ନ କରି ଆଗେ ଯିଏ ଖାଇ ଦିଏ, ଯିଏ ଭୋଜନ କରେ, ସିଏ ଜାଣେ ନାହିଁ ଯେ ମରଣ ମରିଗଲା ପରେ ତାର ଦେହକୁ କୁକୁର ଶାଗୁଣା ହିଁ ଖାଇବେ, ତାକୁ ଅଗ୍ନି ନେଇପାରିବେନି, ବାୟୁ ଶୋଷଣ କରିପାରିବେ, କୁକୁର ମାନେ ଶାଗୁଣା ତାକୁ ହିଁ ଖାଇବେ। ତେଣୁ ତେଣୁ ସୁନ୍ଦର ଭାବରେ ମହର୍ଷି ମନୁ ଏ ମାନେ ମନୁ ସଂହିତାରେ ଏ କଥାକୁ ପ୍ରକାଶ କରିଛନ୍ତି। ତେଣୁ ନିତ୍ୟ ଇଷ୍ଟଭୃତି ଆମ ପ୍ରତି ପ୍ରତ୍ୟେକଙ୍କର ମାନେ କରଣୀୟ। ଯୋଉ କଥା ଆପଣ କହୁଥିଲେ ମାନେ ଯୋଉ ଠାକୁର ମଧ୍ୟ ସୁନ୍ଦର ଭାବରେ ତାଙ୍କର ବାଣୀ ଦେହରେ ମାନେ କହୁଛନ୍ତି, ଯଦି ଇଷ୍ଟଭୃତିର ଧାନ୍ଦାଇ ଯଦି ମାଥାଏ ମଜୁତ ରହିଲ ନା, ଲକ୍ଷ ଟଙ୍କା କରିଲେ ଉଦାହରଣ ଧର୍ମ ତୋରେ ବହିଲ ନା, ଲକ୍ଷ ଲକ୍ଷ ଟଙ୍କା ତୁମେ ଭାବିବ ମୁଁ ଇଷ୍ଟଭୃତି କରିବିନି, ସମାଜ ସେବାରେ ଖର୍ଚ୍ଚ କରିଦେବି ଲୋକ କଲ୍ୟାଣ ପାଇଁ, ଏ ଯେ ପରେ ସେବା ଦିନ କାଟିଲି, ଏ ଯୋଉ କଣ ଇଷ୍ଟ ସେବା ନାହିଁ କୋ ସମୟ, ରାଷ୍ଟ୍ର ସେବାର ଅଛି ଲାଏ, ଏମାନେ ବିରାଟ ବିଶ୍ୱପ୍ରେମିକ ନରକ ନୀଳ ହେଇ କହିଲେ, ମୁଁ ତ ସମାଜ ନେତା ହେଇଛି, ସମାଜର ଲୋକଙ୍କର ଉପକାର କରିବି, ଇଷ୍ଟ କଣ ମୋ ଜୀବନର ଦରକାର, ଯଦି ତାହା କରେ କେମିତି ସାକ୍ଷୀ ବାଣୀ ଦେଇକିରି କହିଲେ, ଏମିତି ବିରାଟ ବିଶ୍ୱପ୍ରେମିକ ନର୍କ ପଥର ଯାତ୍ରୀ ହୁଏ। ତେଣୁ ମାନେ ପ୍ରଥମେ ଇଷ୍ଟଭୃତିର ଧନ୍ଦା ଯଦି ମଣିଷର ମଥରେ ମହଜୁଦ ହିଁ ରହିଲା ନାହିଁ, ଲକ୍ଷ ଲକ୍ଷ ଟଙ୍କା ଯଦି ସେ ଜନକଲ୍ୟାଣକର କାର୍ଯ୍ୟରେ ବିନିଯୋଗ କରେ, ଏତେ ଟିକେ ବି ଧର୍ମ ହେଇପାରିବ ନାହିଁ। ତେଣୁ ସୁନ୍ଦର ଭାବରେ ଠାକୁର ମଧ୍ୟ ସୁନ୍ଦର ଭାବରେ ତାଙ୍କର ବାଣୀ ଭିତରେ ଅନେକ ବାଣୀ ଦେଇଛନ୍ତି, ଯୋଉ କଥା କି ଆପଣ ମାନେ ଧର୍ମ କର୍ମ ଯତୋଇ କରି ସେ ଇଷ୍ଟଭୃତି ଫେଲେ ସବୈ ଜାଣି ସେ ହଲ ବ୍ୟର୍ଥ ହୁଏ ଧର୍ମ। ତୁମେ ଯେତେ ମଠ ମନ୍ଦିର ଯାଇକି ଓଷା ବ୍ରତ ପର୍ବପର୍ବାଣୀ ଗୁରୁ ଗ୍ରହଣ କର, ଆଗ ଇଷ୍ଟଙ୍କୁ ଦିଅ, ତାପରେ ଯୁଆଡ଼େ ଯାଉଛ, ଯେତେ ଧର୍ମକର୍ମ କଲେ ମଧ୍ୟ ସବୈ ଜାଣି ସେ ହଲ ବ୍ୟର୍ଥ ହୁଏ ଆର୍ଯ୍ୟ ଥିଲେ, ତୁମେ ଆର୍ଯ୍ୟ ଋଷି ମୁନିମାନଙ୍କର ସନ୍ତାନ, ତୁମ ବଂଶ ପରମ୍ପରା କ୍ରମରେ ତୁମର ଇଷ୍ଟଭରଣ କରିବାଟା ପ୍ରଧାନ କର୍ତ୍ତବ୍ୟ ରହିଛି ବ୍ରାହ୍ମଣ କ୍ଷେତ୍ରରେ ବୈଶିଷ୍ୟ କର୍ମକ୍ରମ ଭେଦରେ। ତେଣୁ ଆଗ ଇଷ୍ଟଙ୍କୁ ଦବା, ତାପରେ ଧର୍ମ କର୍ମ ମଠ ମନ୍ଦିର ଗାରିଆ ପୋଖରୀ ଖୋଳ ଯାହା କିଛି କରୁଛ କର। ତେଣୁ ବିପଦ ଆପଦ ବେଢା ଜାଲେ ଶକ୍ତି ଯଦି ପେତେ ଚାଷ ଶ୍ରଦ୍ଧାବରେ ଇଷ୍ଟଭୃତି ନିତ୍ୟ ପାଲି ସେ କାଟିବେ ଭା। ତୁମେ ଯଦି ବିପଦ ଆପଦରୁ ଏ ଇଷ୍ଟଭୃତି ଯୋଉ କଥା କହୁଛ ଆତ୍ମରକ୍ଷାର ଉପକରଣ ଇଷ୍ଟଭୃତି କଟେଇ ହଏ, ଏଇ ବିପଦ ଆପଦ ବେଢା ଜାଲ ମଧ୍ୟରୁ ଯଦି ରକ୍ଷା ପାଇବାକୁ ଚାହ, ଶ୍ରଦ୍ଧାର ସହିତ ଇଷ୍ଟଭୃତି ପାଳନ କର। ତେଣୁ ଇଷ୍ଟଭୃତି ସମ୍ପର୍କରେ ବହୁତ କଥା ରହିଛି, କିନ୍ତୁ ଆମମାନଙ୍କର ଚାଲିଚଳନ ଆଚାର ବ୍ୟବହାର ଇଷ୍ଟଙ୍କ କଥା ଯେତେବେଳେ ପଡ଼େ ଆମେ ନାକ ଠିକ। ଏଇ ଯେ ଆମର ଯୋଉଟା କବିତା ପଢା ହଉଥିଲା ଆଗେ ହାଇସ୍କୁଲରେ ପଢିଲା ବେଳେ, ବା ଆପଣମାନେ ସବୁ ଜାଣିଥିବେ କହିଲେ ମାନେ କବିତାଟା ହଉଛି ମାନେ କି ଦେଇ ପୂଜିବି କିବା ଅଛି ମୋର ସବୁ ତୁମ ପ୍ରସାଦ ଯାହା ପ୍ରସାଦ ତାହାଙ୍କୁ ଅର୍ପିଲେ ହେବ ସିନା ଅପରାଧ। ଆଗେ ଗୋଟେ କବିତା ପଢା ହଉଥିଲା, ଆମେ ସବୁ ଚାଲାକି କରି କହୁ, କବି ଲେଖିଛନ୍ତି ଏଇ କଥା ଯେ କି ଦେଇ ପୂଜିବି କିବା ଅଛି ମୋର ସବୁ ତୁମ ପ୍ରସାଦ,
ତମେ ତ ତୁମେ ସବୁ ଦୟା କରିକିରି ଦେଇଛ, ଆଉ ମୁଁ କ'ଣ ଦେବି, ମୋର କ'ଣ ଅଛି, ତେଣୁ କି ଦେଇ ପୂଜିବି କିବା ଅଛି, ମୋର ସବୁ ତୁମ ପ୍ରସାଦ, ଯାହା ପ୍ରସାଦ ତାହାଙ୍କୁ ଅର୍ପିଲେ ହେବ ସିନା ଅପରାଧ, ଆପଣଙ୍କ ଜିନିଷ ଆପଣଙ୍କୁ ଦେବି, ଏଇଟା ଗୋଟେ ଅପରାଧ ହେଇଯିବ, ତେଣୁ କିନ୍ତୁ ଆମେ ଏଇଭଳି ମାନେ କେତେକ ମାନେ ନେଗେଟିଭ କଥାକୁ ମୁଣ୍ଡ ଭିତରେ ରଖି ଇଷ୍ଟଙ୍କର ଜିନିଷ ଇଷ୍ଟଙ୍କୁ ଦେବୁ, ଏ ତାଙ୍କ ଜିନିଷ ତାଙ୍କୁ ପୁଣି କ'ଣ ଦେବୁ, ସିଏ ତ ସବୁ ଆମ ପାଖକୁ ଭୋଗ କରିବାକୁ ଦେଇଛନ୍ତି, ଆମେ ଖାଲି କ'ଣ କରିବୁ ନା ସାନ୍ତାଗାରଙ୍ଗ ଭୁଜଗଶୟ ନଙ୍ଗ ପଦ୍ମନାଭଙ୍କ ଏଇଭଳି ଗୁଡ଼ିଏ ବିଶେଷଣ ଦେଇକି ତାଙ୍କୁ ଖାଲି ସ୍ତୁତି କରିବୁ, ପ୍ରଶଂସା କରିବୁ, ତେଲାତେଲି କରି ଟେକାଟେକି କରି କହିବୁ, ସିଏ ଆମକୁ ସବୁକୁ ଅଜାଡ଼ି ଦେବେ। ତେଣୁ ଶ୍ରୀ ଶ୍ରୀ ଠାକୁର ମଧ୍ୟ ଅନୁସୂତି ଗ୍ରନ୍ଥରେ କହିଲେ, ବିଶେଷଣରେ ବହର ଦିଏ ଭୁଲା ବି ଭଗବାନ, ଦେଖୁବିନି ତୋରଇ ମତ ଭାବିଛି ବୁଦ୍ଧିମାନ, ଦିବିନେ କାର ଠକିଏ ନିଏ କରବି ଉପଭୋଗ, କୁଫଲ ପେଲେ ଗଲା ଟିପି ଦିବି ଅନୁଯୋଗ, ଓଇଟି କରି ରେହାଇ କିନ୍ତୁ ପାବି ନା କିଛୁତେ, ଭାଲୋ କରାଇ କରେ ଆହର ନୁଜାର କରିଦେ। ତୁମେ କଣ ଭାବୁଛ ଖାଲି ବିଶେଷଣର ବହର ଦେଇ ଭଗବାନଙ୍କୁ ସନ୍ତୁଷ୍ଟ କରିଦେବ ଏଇଭଳି ଭାବରେ? ଦେଖୁବିନି ତୋରଇ ମତ, ତୋରି ଭଳି କେତେ ଜଣ ବୋକା ଭାବନ୍ତି ନିଜକୁ ବୁଦ୍ଧିମାନ ବୋଲି, ଦିବିନେ କାର ଠକିଏ ନିଏ କରିବି ଉପଭୋଗ, କାହାରି ଦେବୁ ନାହିଁ, ନିଜ ଦେହରୁ ମଇଳା ଟିକେ ଦେବୁ ନାହିଁ। ଯୋଉ କଥା ସେଦିନ ସନ୍ଥ ତୁଳସୀ ଦାସ ମଧ୍ୟ କହିଥିଲେ, ଜଗ ମେ ଭକ୍ତ କହା ଚୁର୍ଷେ ଚୁନ୍ ନାହିଁ ଦେ, ଆଉ ଶିଶୁ ହୋ ରହା ଜରୁକା ମୁଖେ ଗୁରୁ କା ନାମ ଲେ। ଜଗତରେ ଭକ୍ତ କାହାନ୍ତି, ଗୋଟେ ଶୁଖିଲା ଚୁନରେ ଶୁକ୍ଳ ପାନରେ ମଧ୍ୟ ଟିକେ ଚୁନ ଦେବାକୁ ମଣିଷ ଇଚ୍ଛା କରେ ନାହିଁ, ଆଜି ସେ ସ୍ତ୍ରୀର ଦାସ ହେଇଯାଇଛି ମଣିଷ, ତେଣୁ ମୁଖରେ ଗୁରୁଙ୍କର ନାମ ନଉଛି, ସ୍ତ୍ରୀ କଥାରେ ବସା ଉଠା ଆମେ କରୁଛେ। ତେଣୁ ଶ୍ରୀ ଶ୍ରୀ ଠାକୁର ସେଇଥିପାଇଁ ଦିବିନେ କାର ଠକିଏ ନିଏ କରିବି ଉପଭୋଗ, କୁଫଲ ପେଲେ ଗଲା ଟିପି ଦିବି ଅନୁଯୋଗ, ସେତେବେଳେ କୁଫଳ ପାଇଲୁ, ଆ ମୁଁ 5 ପଇସା ଇଷ୍ଟଭୂତି କରୁଥିଲି, 50 ପଇସା ଇଷ୍ଟଭୂତି କରୁଥିଲି, ଟଙ୍କାଟାରେ ଇଷ୍ଟଭୂତି କରୁଥିଲି, କାହିଁକି ମୋର ଏମିତି କୁଫଳ ପଡ଼ିଲା? ଦିବି ଅନୁଯୋଗ ଭଗବାନଙ୍କୁ ତୁମେ ବନ୍ଧା ପକେଇଦେବ, ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ମାନେ କଟାକ୍ଷପାତ କରିବ, ତା କିନ୍ତୁ ନୁହେଁ। ଶ୍ରୀ ଶ୍ରୀ ଠାକୁର ସ୍ପଷ୍ଟ ଭାବରେ କହିଲେ ଯେ ଓଇଟି କରି ରେହାଇ କିନ୍ତୁ ପାବେ ନା କିଛୁତେ, ଭାଲୁ କରାଏ କରେ ଆହରଣ ଉଜାର କରିଦେ। କିନ୍ତୁ ଆମେ କ'ଣ କରୁଛୁ, ଶ୍ରୀ ଶ୍ରୀ ଠାକୁର ତାଙ୍କର ଅନୁସୃତି ଗ୍ରନ୍ଥରେ ମାନେ କହୁଛନ୍ତି କେଡ଼େ ସୁନ୍ଦର ଭାବରେ ମଧ୍ୟ ବାଣୀ ଭିତରେ କହୁଛନ୍ତି ଯେ ସବ ଦିତେ ତୁଇ କରିଲି ଗୁରୁ କେତେଇ ପରିତ୍ରାଣ, ଦିଲ୍ଲୀ କିନ୍ତୁ ନବ ଘଣ୍ଟା ନିତେଇ ଲେଲି ହାନ, ତବୁ ଭାବି କରିସି ଧର୍ମ ଭଗବାନେ ଦାବି, ଠକିଏ ମାନୁଷ ଠକିଲେ ନିଜେ ବିଧି କହୁ ଠକାବି। ସେମାନେ ଆମେ ଭଗବାନଙ୍କୁ ମଧ୍ୟ ଠକି ଦେବାକୁ ଚେଷ୍ଟା କରୁଛୁ। ତେଣୁ ଆହୁରି ମଧ୍ୟ ଠାକୁର ବାଣୀ ଦେଇ କହୁଛନ୍ତି, ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ନିଜେରେ ଛେଲେ ମେ ଆର ତାଦେହରେ ସନ୍ତାନ ସନ୍ତତି ପୁଷିଛି କିନ୍ତୁ ଚାପେ ସୁଖେ ଓ ହତେ ନାହିଁ ଅବ୍ୟାହତି, ପ୍ରେଷ୍ଠ ପ୍ରୟୋଜନରେ ବେଲାଇ ଦିତେ ତାରେ ଶିଥିଳ ହୋଲି, ସବ ଅଭାବ ହେଇ ଚଲିତିଛି ଯଦି ତାର ବେଲା ତେଇ ଥମକେ ମୋର ମନେ ହୁଏ ଦାଦାଙ୍କର ନେଟୱାର୍କ ବୋଧେ ବିଚ୍ଛିନ୍ନ ହେଇଯାଉଛି ଆମ ପାଖରୁ, ସମୟ ବି ହେଇ ଆସିଛି। ଆଜ୍ଞା ଆଜ୍ଞା, ଶୁଭିଲା କି ସେ କେମିତି କଟି ଯାଇଛି? ହ୍ୟାଲୋ, ଆପଣ ସାରି ଦିଅନ୍ତୁ, ଏବେ ସରିଲାଣି ସରିଲାଣି। ତେଣୁ ଠାକୁର ସୁନ୍ଦର ଭାବରେ କହିଲେ, ନିଜରେ ଛେଲେ ମେ ଆର ତାଦେ ରହି ସନ୍ତାନ ସନ୍ତତି ପୁଷିଛି କିନ୍ତୁ ଚାପେ ସୁଖେ ଓ ହତେ ନାହିଁ ଅବ୍ୟାହତି, ଆଉ ପ୍ରେଷ୍ଠ ପ୍ରୟୋଜନରେ ବେଲାଇ ଦିତେ ତାରେ ଶିଥିଲ ହୋଲି, ସବ ଅଭାବ ହେଇ ଚଲିତି ଯଦି ତା ବେଳେ ତୁ ଥମକି ରହିଲି। ନିଜର ପିଲା ଛୁଆ ଆମ ସଞ୍ଜୀବ ଭାଇ ହୁଅନ୍ତୁ ବା ଆମ ଯୋଉମାନେ ବର୍ଷିଆନ ଲୋକ ଆମେ ସବୁ ଅଛେ, ଆମେ ନିଜ ପିଲା ଛୁଆଙ୍କ ପିଛରେ ଯାହା ରୋଜଗାର କଲେ ଖର୍ଚ୍ଚ କଲେ, ତାଙ୍କ ପିଲା ଛୁଆଙ୍କ ପିଛରେ ଖର୍ଚ୍ଚ କରିବାରେ ଆମର ମାନେ ଅବ୍ୟାହତି ନାହିଁ, ଧାର ଖରଚ କରିକିରି ସ୍ତ୍ରୀ ବେମାର ପଡ଼ିଛି, ନାତି ଅସୁସ୍ଥ ହେଇଗଲା, ଭଲ ମନ୍ଦ କରି ସବୁ ଅଭାବ ଭିତରେ ଏସବୁ ଗୁଡାକ ପରିଚାଳନା କରୁଛୁ, କିନ୍ତୁ ପ୍ରେଷ୍ଠ ପ୍ରୟୋଜନରେ ବେଲା ଯେତେବେଳେ ସଞ୍ଜୀବ ଭାଇ କହିଲେ ଆଜ୍ଞା ମନ୍ଦିରଟେ ହଉ ତାକୁ କିଛି ଅର୍ଘ୍ୟ ଦିଅନ୍ତୁ ବା କିଛି ଗୋଟେ ଠାକୁରଙ୍କ ପାଚେରୀ ତିଆରି ହବ, ଯେତେବେଳେ ତାର ଅଭାବ ପ୍ରେଷ୍ଠ ପ୍ରୟୋଜନରେ ବେତାଇ ବେଳକୁ ଶିଥିଳ ହେଇଗଲୁ, ସବୁ ଅଭାବ ହେଇ ଚଲିତିଶ ଯଦି ତୋର ସବୁ ଅଭାବ ଭିତରେ ଯଦି ସଂସାର ଚଳିପାରେ ତାର ବେଳାକୁ ଥମକି ଯାଉଛୁ, ତଥାପି କହୁଛୁ ଏଥିରେ ତୁ ତବୁ ତୁ ଭାବିଛୁ ମାନେ ଭାବିରେ ତୁ 1,00,000 ମାଣିକ ହୀରା, ତୁ ଭାବୁଛୁ 1,00,000 ମାଣିକ ହୀରା ତତେ ଭଗବାନ ଅଜାଡ଼ି ଦେବେ, ହା ଲକ୍ଷ କିଏ ତୁ ଠେଲି ଦୂରେ ରହିଲି ତତେ ଏହା ବାତ ଘେରା, କିନ୍ତୁ ଯେତେବେଳେ ପ୍ରେଷ୍ଠଙ୍କ ପାଇଁ ମଣିଷ ନ ଦଉଛି, ଯେତେବେଳେ ଶୂନ୍ୟ ହସ୍ତରେ ରିକ୍ତ ହସ୍ତରେ ସେଇ ଦ୍ୱାରସ୍ଥ ପ୍ରଭା ପ୍ରାତ ମୁହୂର୍ତ୍ତରେ ବା ବ୍ରାହ୍ମ ମୁହୂର୍ତ୍ତରେ ଆମର ହୃଦୟ ଦରଜା ସମ୍ମୁଖରେ ଉପନୀତ ହୋଇ ଯୋଉ ଗୋଟାକ ରବୀନ୍ଦ୍ରନାଥ ଠାକୁର କହୁଥିଲେ ସେଇ ଯେ ରାଜ ଭିକ୍ଷୁ ଯେତେବେଳେ ଭିକ୍ଷାଙ୍ଗ ଦେହି ଆମ ମାନଙ୍କୁ ମାଗୁଛନ୍ତି, ସେତେବେଳେ ହୃଦୟ ଦ୍ୱାରକୁ ଆମେ ରୁଦ୍ଧ କରି ଦେଇକିରି ଯଦି ତାଙ୍କ ପାଖରେ ପ୍ରାର୍ଥନା କରୁ ଯେ ମୋତେ 1,00,000 ମାଣିକ ହୀରା ଦିଆ, ସେତେବେଳେ ଦିଅ, ସେତେବେଳେ ସେ କହୁଛନ୍ତି ଲକ୍ଷ୍ମୀରେ ତୁ ଠେଲିଲି ଧୀରେ ଦୂରେ ରହିଲି ତାତେ ଏହା ବାତ, ଲକ୍ଷ୍ମୀ ତ ତୁ ଦୂରକୁ ଗୋଇଠା ମାରି ତଡ଼ିଦେଲୁ, ଆଉ ହାଭା ତ ଘେରା ହେଇକି ରହିବୁ, ହା ଅନ୍ନ ଦୋଷ ତୋର ତୁଟିବ
ନାହିଁ। ତେଣୁ ଆମେ ପ୍ରତି ପ୍ରତ୍ୟେକ ଭାଗ୍ୟବାନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଜୀବନ ଆଦର୍ଶ ରୂପରେ ଗ୍ରହଣ କରିଛେ ଏବଂ ଆଚାର୍ଯ୍ୟ ପରମ୍ପରା ଭିତର ଦେଇ ଏଇ ଯେ ବର୍ତ୍ତମାନ ଆଚାର୍ଯ୍ୟ ଦେବ କେମିତି କଡ଼ାକଡ଼ି ଭାବରେ ନିଜର ପିତୃ ଶୋକକୁ ହୃଦୟରେ ଚାପି ରଖି ଆମମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ, ଇଷ୍ଟଭୃତି ଯେଭଳି ଭାବରେ 1919 ମସିହାରେ ଯେମିତି ଚାଲିଥିଲା ତାଠାରୁ ଯେମିତି ଅଧିକ ହୁଏ, ତେଣୁ ଏଇଭଳି ଭାବରେ ପ୍ରେରଣା ଦେଇ ଚାଲିଛନ୍ତି। ତେଣୁ ଇଷ୍ଟଭୃତି ହିଁ ଯୋଗୁଁ ତାଙ୍କ ଜୀବନର ରକ୍ଷାର କବଚ, ତାକୁ ଆମେ ଦୈନନ୍ଦିନ ନିଷ୍ଠାର ସହିତ ନିଜେ କରିବା ଏବଂ କରୁନଥିବା ଲୋକମାନଙ୍କୁ ତା ପାଖରେ ପହଞ୍ଚି ତାଙ୍କୁ କରେଇବା ଏବଂ ଯଥା 30 ଦିନରେ ତାକୁ ସଂଗ୍ରହ କରି ଇଷ୍ଟ ସ୍ଥାନକୁ ପ୍ରେରଣ କରିବା, ଭିତର ଦେଇ ନିଜେ ଶାନ୍ତି ସ୍ୱସ୍ତି ଆଉ ମାନେ ସୁଖ ସମୃଦ୍ଧିରେ ଭରପୁର ହେଉଥିବା, ତତ୍ ସହିତ ପରିବେଶକୁ ମଧ୍ୟ ତାଙ୍କରି ଭାବରେ ଉଦ୍ବୋଧିତ କରି ତୋଳି ଜାଗ୍ରତ କରି ତୋଳି ଗାଇ ଉଠିବା ବନ୍ଦେ ପୁରୁଷ।